हेलो हाय ସାଙ୍ଗମାନେ ଜୟ ଜଗନ୍ନାଥ। ଦେଖନ୍ତୁ ସକାଳୁ ଯାଇକି ଗାଡ଼ି 1 ବାଜିଲା ଆସିଲା, ଟାଇମ୍ ହେଲାନ ବୋଲି ଚିଡ଼ି ଯାଉଥିଲି। ଫାଇନାଲି ଆମେ ଧାନ ଲଗା ଆରମ୍ଭ କଲୁ। ଏଇଟା ସମସ୍ତେ ମିଶି ମୋର ହଜବେଣ୍ଡ ଭଞ୍ଜାମାନେ ଆମର ଟିଙ୍ଗାଲୁକେ ଦେଖୁନ୍ ବସିଛି କେନ୍ତା ଟେକି ଦଉଛି। ଧାନ ଲଗାନୁ କାହିଁକି ନା ଆମର ଜହ ଧାନ ବାଡ଼ି ସେଥିର୍ଲାଗି ଟାଇମ୍ ହେଲେ ନାଇଁ ଲଗାଉଁ ବୋଲଥିନୁ। ଏଟା ଧାନ ଲଗାନୁ ଦେଖନ୍ତୁ କେତେ ଧାନ। ଏଟା ମୋ ନନ୍ଦ ଛିନୁଛନ୍, ମୁଇଁ ଦୁହାରୁଛେ। ଏଟା ଆମର୍ ତଲର୍ ହେବେ, ମୋ ନନ୍ଦ ଆସିଛନ୍ ସମସ୍ତେ ତାଙ୍କର ଫ୍ୟାମିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧାନ କେତେ ହେଲା ଆରେ ଭିଡ଼ିଓରେ ଦେଖାଇବି। ରହିଲି, ଜୟ ଜଗନ୍ନାଥ।